ନମସ୍କାର, ଆର୍ଟି ଏକାଡେମୀରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ବିଶ୍ୱ ଜଳ ଦିବସ ଉପରେ ସୁନ୍ଦର ଏବଂ ସଂକ୍ଷିପ୍ତ ଓଡ଼ିଆ ଭାଷଣଟିଏ ଲେଖିବା। ତେବେ ଚାଲନ୍ତୁ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ସମ୍ମାନନୀୟ ଆଜିକାର ଆୟୋଜିତ ସଭାର ସଭାପତି ମହୋଦୟ, ଅଜ୍ଞାନ ରୂପକ ଅନ୍ଧକାରରୁ ମୁକ୍ତ କରି ଜ୍ଞାନ ରୂପକ ଆଲୋକରେ ଆଲୋକିତ କରୁଥିବା ମୋର ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ମଞ୍ଚାସୀନ ବିଚାରକ ମଣ୍ଡଳୀ ଏବଂ ମୋର ସାନ ବଡ଼ ଭାଇ ଭଉଣୀମାନେ, ଆଜି ମାର୍ଚ୍ଚ 22 ତାରିଖ ବିଶ୍ୱ ଜଳ ଦିବସ। ବିଶ୍ୱର ପ୍ରତ୍ୟେକ ଦେଶରେ ସ୍ୱଚ୍ଛ ଏବଂ ବିଶୁଦ୍ଧ ଜଳ ଉପଲବ୍ଧ କରାଇବା ଏହି ଦିବସର ଲକ୍ଷ୍ୟ। ଏହି ଦିବସ ଜଳ ସଂରକ୍ଷଣ ଉପରେ ମଧ୍ୟ ଧ୍ୟାନ କେନ୍ଦ୍ରୀଭୂତ କରିଥାଏ। ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ତଥା ଜଳ ସଂରକ୍ଷଣର ମହତ୍ତ୍ୱ ଦର୍ଶାଇବା ପାଇଁ 1992 ମସିହା ଡିସେମ୍ବର ମାସ 22 ତାରିଖରେ ଏଜେଣ୍ଡା 21 ଅନ୍ତର୍ଗତ ବ୍ରାଜିଲର ରିଓ ଡି ଜେନେରୋଠାରେ ଜାତିସଂଘରେ ବିଶ୍ୱ ଜଳ ଦିବସ ପାଳନ କରିବା ପାଇଁ ସୁପାରିଶ କରାଗଲା। ସଂଯୁକ୍ତ ରାଷ୍ଟ୍ର ମହାସଭା ଏହି ସୁପାରିଶକୁ ସ୍ୱୀକାର କରିଥିଲେ ଏବଂ 1993 ମସିହା ମାର୍ଚ୍ଚ ମାସ 22 ତାରିଖରେ ପ୍ରଥମ ବିଶ୍ୱ ଜଳ ଦିବସ ପାଳନ କରାଯାଇଥିଲା। ପ୍ରତିବର୍ଷ ଜାତିସଂଘ ଏହି ଦିବସ ପାଇଁ ଥିମ୍ ବା ବିଷୟବସ୍ତୁ ଚୟନ କରିଥାନ୍ତି। 2022ର ଥିମ୍ ଥିଲା "Ground Water: Making the Invisible Visible"। 2023ର theme ଥିଲା "Accelerating Change to Solve the Water and Sanitation Crisis"। 2024ର theme ଥିଲା ୱାଟର ଫର୍ ପିସ୍ ଏବଂ 2025ର ଥିମ୍ ହେଉଛି ଗ୍ଲାସିୟର ପ୍ରିଜର୍ଭେସନ୍। ଜାତିସଂଘ ଦ୍ୱାରା ହୋଇଥିବା ପରିସଂଖ୍ୟାନ କହେ, ପୃଥିବୀ ଜନସଂଖ୍ୟାର 2.1 ବିଲିୟନ ଲୋକ ନିରାପଦ ପାନୀୟ ଜଳ ପାଆନ୍ତି ନାହିଁ। ପ୍ରତି ଚାରୋଟି ପ୍ରାଥମିକ ବିଦ୍ୟାଳୟରୁ ଗୋଟିଏ ବିଦ୍ୟାଳୟରେ ନିରାପଦ ପାନୀୟ ଜଳର ସୁବିଧା ନାହିଁ। ସମଗ୍ର ବିଶ୍ୱରେ 80% ଜଳ ବ୍ୟବହାର ପରେ ନଷ୍ଟ ହୋଇଥାଏ, ଯାହାର ପୁନଃ ବ୍ୟବହାର ହୋଇପାରେ ନାହିଁ। ସମଗ୍ର ବିଶ୍ୱରେ 70% ଜଳ କୃଷି କାର୍ଯ୍ୟରେ, 20% ଜଳ କଳକାରଖାନାରେ, 10% ଜଳ ଘରୋଇ ବ୍ୟବହାର ଏବଂ 1% ଜଳ ପାନୀୟ ଜଳ ଭାବରେ ବ୍ୟବହାର ହୋଇଥାଏ। ସମଗ୍ର ପୃଥିବୀ ପୃଷ୍ଠର ଶତକଡ଼ା 71 ଭାଗ ଜଳ ଦ୍ୱାରା ଆବୃତ, ମାତ୍ର 29% ସ୍ଥଳ। ଏତେ ଜଳର ଉପସ୍ଥିତି ଯୋଗୁଁ ପୃଥିବୀକୁ ଜଳୀୟ ଗ୍ରହ ମଧ୍ୟ କୁହାଯାଏ। ପୃଥିବୀର ମୋଟ ଜଳର 97% ଲୁଣି ଜଳ ହୋଇଥିବାରୁ ଏହା କୌଣସି କାର୍ଯ୍ୟରେ ଲାଗିନଥାଏ। 3% ଜଳ ପାନୀୟ ଜଳ, ଯାହାକି ନଦୀ, ପୁଷ୍କରିଣୀ, ହ୍ରଦ ଓ ଗ୍ଲେସିୟର ରୂପରେ ମିଳିଥାଏ। ଏହି ଜଳରୁ 2.4% ଗ୍ଲେସିୟର ଭାବେ ମେରୁରେ ଜମା ହୋଇଛି। ଶେଷରେ ମାତ୍ର 0.6% ଜଳ ନଦୀ, ପୁଷ୍କରିଣୀ, ହ୍ରଦ ଏବଂ କୂଅରେ ମହଜୁଦ ଅଛି। ଏହା ସୀମିତ ଓ ଏହାର ପରିମାଣ ବୃଦ୍ଧି ହେଉନାହିଁ। ପୃଥିବୀର ସମସ୍ତ ପୁରାତନ ସଭ୍ୟତା ନଦୀ କୂଳରେ ଗଢ଼ି ଉଠିଥିଲା। କୁହାଯାଏ, ଜଳ ବିହୁନେ ସୃଷ୍ଟିନାଶ ଏବଂ ଜଳ ବହୁଳେ ସୃଷ୍ଟିନାଶ। ଜଳ ପଞ୍ଚତତ୍ତ୍ୱ ମଧ୍ୟରୁ ଗୋଟିଏ ତତ୍ତ୍ୱ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟରେ ଜଳର ଆବଶ୍ୟକତା ରହିଛି। ଜଳ ସ୍ତରର ହ୍ରାସ ଘଟିବା ବିଶ୍ୱର ଏକ ବଡ଼ ସମସ୍ୟା ଅଟେ। ସ୍ୱଚ୍ଛ ଓ ପରିଷ୍କାର ପାନୀୟ ଜଳ ସମସ୍ତଙ୍କ ନିକଟରେ ଉପଲବ୍ଧ କରିବା ପାଇଁ ସରକାରୀ ସ୍ତରରେ ଅମୃତ ଯୋଜନା, ସ୍ୱଜଳ ଧାରା ଯୋଜନା, ପାଣି ପଞ୍ଚାୟତ ଆଦି ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଉଛି। ଜଳର ସୁରକ୍ଷା ଏବଂ ସଂରକ୍ଷଣ ଏହି ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ। ଆମେ ସମସ୍ତେ ଶପଥ ନେବା ଜଳର ସୁରକ୍ଷା ଏବଂ ସଦୁପଯୋଗ କରିବା ପାଇଁ ଜନସଚେତନତା ସୃଷ୍ଟି କରିବା ଏବଂ ସରସ, ସୁନ୍ଦର ଓ ସୁଖମୟ ଜୀବନଯାପନ କରିବା। ମୁଁ ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଅଛି। ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ।